ସମସ୍ତଙ୍କୁ ସ୍ନିଗ୍ଧାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଲେଖା ଅବଳା ନୁହେଁ ସେ ଦୁର୍ବଳା। ପଢ଼ୁଛି। ସନିଆ ଆଉ ଗୌରୀ ପେଟ ପୋଷିବାକୁ ଭିଟାମାଟି ଛାଡ଼ି ସୁରଟ ଆସିଥିଲେ। ଯେନଦେନ ପ୍ରକାରେ ଗୁଜୁରାଣ ମେଣ୍ଟି ଯାଉଥିଲା। ହେଲେ କେଉଁଠି ଥିଲା ଏ ଅଭିଶପ୍ତ ମହାମାରୀ? ପେଟର ଭୋକ ସହିତ ଦାଉସା ଥିଲା। 8 ମାସ ହେଲାଣି ଯିବାର ନାଁ ଧରୁନି। ସନିଆ ବୟସ 40 ଖଣ୍ଡେ ହେବ। ହୃଷ୍ଟପୃଷ୍ଟ ଶରୀର। ହେଲେ ଭାଗ୍ୟର ବିଡ଼ମ୍ବନା, ଇଟାଭାଟିରେ କାମ କଲାବେଳେ ଏକ ଦୁର୍ଘଟଣାରେ ଗୋଡ଼ ଦିଟା ଅଚଳ। ହାତରେ ପଇସା ହେଲେ ଡାକ୍ତର ଦେଖେଇବ ବୋଲି ଭାବିଲା ବେଳକୁ ଏ ମହାମାରୀର ଉତ୍ପାତ। 4 ମାସ ହେଲାଣି ଗାଁକୁ ଫେରିଲାଣି, ହେଲେ ରୋଜଗାର ବାଟ ବନ୍ଦ। ଗୌରୀ ପର ଘରେ ପାଇଟି କରି ଯାହା ଆଣୁଥିଲା ସେତକ ଗାଁ ଗହଳିରେ କିଏ କାହିଁ ଦବ? କୋଳରେ ଝିଅଟିଏ, କେତେ ମାନସିକ କରି ଝିଅ ଖଣ୍ଡେ ପାଇଛି। ନାଁ ଦେଇଛି ଫୁଲ। ଠିକ୍ ଗୌରୀ ପରି କେହି ବାରିପାରିବେନି। ରୂପରେ ଯେମିତି, ଗୁଣରେ ବି ସେମିତି। 12 ବର୍ଷର ଛୁଆ, ହେଲେ ଘର ପାଇଟି କରି ପାଠ 2 ଅକ୍ଷର ପଢ଼ିଲାଣି। ଗାଁକୁ ଫେରିଲା ପରେ ଠିକାଦାର ଗୌରୀକୁ କାମ ଖଣ୍ଡେ ଦେଇଛି। ଓଳିକୁ 200 ଟଙ୍କା। ଗୋଟାଏ ପେଟକୁ ନିଅଣ୍ଟ। 3ଟା ପେଟ କେମିତି ପୋଷିବ ବୋଲି ଗୌରୀର ରାତି ପାହିଲେ ଚିନ୍ତା। ପଡ଼ିଶା ଘର ସରୋଜ ମା କହୁଥିଲା ସେ ସହରୀ ଠିକାଦାରର ଆଉ ଲୋକ ଦରକାର। ହେଲେ ଫୁଲର ବାପାଟା ଟିକେ ଭଲ ହେଇଯାଆନ୍ତା କି? ସେଦିନ କେତେ ଅନୁନୟ ବିନୟ କରି ବାବୁଟାକୁ କହିଲା, ବାବୁ ଆଉ 50 ଟଙ୍କା ଅଧିକ ଦିଅନ୍ତାନି? ଏତିକିରେ ଅଣ୍ଟୁନି। ବାବୁଟା କେମିତି ଗୋଟେ ଚାହାଣୀରେ ତାକୁ ଅନେଇଲା, ଆଉ ପାନଖିଆ ଦାନ୍ତ ଦେଖେଇ କହିଲା, ଅଧିକ ପଇସା ନବୁ? ହଉ, ସଞ୍ଜ ବୁଡ଼ିଲେ ଘର ଆଡ଼େ ଆସିବୁ, ଯାହା କହିବୁ ଦେବି। ଶୈତାନ ଲୋକଟାର ଲୋଲୁପ ଦୃଷ୍ଟି ତା କଥାଠୁ ଅଧିକ ତା ଶରୀର ଉପରେ ଏକଥା ସ୍ପଷ୍ଟ ଜାଣିପାରୁଥିଲା ଗୌରୀ। ଛି କରି ସେଠୁ ଏକା ନିଶ୍ୱାସରେ ପଳାଇ ଆସିଲା। ବାଟ ସାରା ଗୁଣୁଗୁଣୁ ହୋଇ ଯାହା ତାହା ଗାଳି ଦେଇ ଦେଇ ଫେରିଲା। ଘରେ ପଶୁ ପଶୁ ସନିଆର ଫେରାଦ। ଆଲୋ, ଏତେବେଳ ହେଲାଣି କୋଉଠି ଥିଲୁ? ଛୁଆଟା ଭୋକରେ ଆଉଟୁ ପାଉଟୁ ହେଇଗଲାଣି। ମୁଁ ଚାଉଳ ପକେଇ ଦେଇଛି, କ'ଣ ଟିକେ ତରକାରୀ ରାନ୍ଧିଦେଲୁ, ସେମିତି ଖାଇଦବା। ଗୌରୀ ରାଗରେ ଗରଗର ହୋଇ କହିଲା, ରହରେ, ଯୋଉ ବିଷ ମୁଁ ସେଠି ଖାଇକି ଆସିଛି ତାର ଜ୍ୱାଳା ଏଯାଏଁ କମିନି। ଆରେ କ'ଣ ଭାବିଲା କି ସେ ମୋତେ? ରାଗ ଗରଗର ହୋଇ ଠିକ୍ରେ ଶୋଇପାରିଲାନି ଗୌରୀ। ସନିଆ ଚୁଲି ପାଖରେ ବସି ଜାଳ ସଜାଡ଼ୁଥାଏ। ଫୁଲ କିଛି ବୁଝୁ କି ନ ବୁଝୁ ଖବରକାଗଜରୁ ଫଟୋ ଦେଖି ଅକ୍ଷର ସବୁ ପଢ଼ିବାକୁ ଚେଷ୍ଟା କରୁଥାଏ। ଗୌରୀ କହିଲା, ଦଶରା ଆଉ ଦିନ 2ଟା ରହିଲା। ଝିଅ ପାଇଁ ନୂଆ ଫ୍ରକ୍ ଗୋଟେ ଆଣିଥିଲେ ହେଇନଥାନ୍ତା? ଗୌରୀର କଥାରେ ସନିଆର ଆଖି ଛଳଛଳ ହେଇଗଲା। ଏ ଅପଙ୍ଗ ବାପଟା ଘରେ ବସି କି ସୁଖ ଦେବରେ ତମ ମା ଝିଅଙ୍କୁ? ଯାହା କରିବୁ ତୁ କରିବୁ। ସେଦିନ ଠିକାଦାର ଦଶହରା ବକ୍ସିସ୍ ବାଣ୍ଟିବ ଶୁଣି ଗୌରୀ ଶୀଘ୍ର କାମକୁ ଯାଇଥାଏ। ଲୋକଟାକୁ ଦେଖି ତା ଗୋଡ଼ ତଳୁ ନିଆଁ ଉଠି ଆସୁଥାଏ। କିନ୍ତୁ ମନ କଥା ମନରେ ରଖି କାମ କରୁଥାଏ। ବେଳ ବୁଡ଼ିଲେ ବକ୍ସିସ୍ ମିଳିବ। ସରୋଜ ମା'କୁ ଅଧିକ 50 ଟଙ୍କା ମିଳିଲା। ବୁଢ଼ୀ ହସି ହସି ନେଇଗଲା। ହେଲେ ଗୌରୀକୁ ବାବୁଟା ଅଟକେଇ ଦେଲା। ତୁ ପରେ ନବୁ, ଅପେକ୍ଷା କର। କି ଅଜବ ଲୋକଟା! ବେଳ ବୁଡ଼ିଲାଣି, ଆଜି ପବିତ୍ର ବିଜୟା ଦଶମୀ, ଛୁଆଟା ଘରେ ଅନେଇକି ଥିବ। କ'ଣ କରିବି? ଠିକାଦାରର ହାବଭାବ ତାକୁ ଠିକ୍ ଲାଗୁନଥିଲା। ତାଡ଼ିରୁ ପେଟେ ପିଇ ଦେଇଛି ବୋଧେ। ଗୌରୀ ଏସବୁ କିଛି ଭଲ ଲାଗିଲାନି। ସେ ଫେରି ଆସୁଥିଲା। ହେଲେ ଠିକାଦାରର ବଳିଷ୍ଠ ହାତ 2ଟା ତା ବାହାକୁ ଧରି ଅଟକେଇ ଦେଲା। କ'ଣ କଲୁରେ ପୋଡ଼ା ମୁହାଁ, ତୁ ମୋ ଦେହରେ ହାତ ଦେଲୁ? ଅନ୍ଧାର ମାଡ଼ି ଆସୁଥିଲା। ନିଜକୁ ସେ ରାକ୍ଷସ କବଳରୁ ଛଡ଼େଇ ଏକା ନିଶ୍ୱାସରେ ଦୌଡ଼ି ଦୌଡ଼ି ଘରକୁ ପଳେଇ ଆସିଲା ଗୌରୀ। ରାସ୍ତାରେ ରଙ୍ଗ ବେରଙ୍ଗର ଲିଚୁ ଲାଇଟ୍ ଆଉ ତୋରଣ। ମା ଦଶଭୁଜାଙ୍କର ଦଶମୀ ସନ୍ଧି ପୂଜାର ପବିତ୍ର ମନ୍ତ୍ରୋଚ୍ଚାରଣରେ ବସ୍ତି ଉଠୁଛି ପଡ଼ୁଛି। ପ୍ରାଣ ବିକଳରେ ସେ ଲୋକଟା କବଳରୁ ଖସି ଘରକୁ ଆସି ଭୋ ଭୋ କରି କାନ୍ଦି ପକେଇଲା ଗୌରୀ। କିଏ ଶୁଣିବ ତା ଦୁଃଖ? ଅଗ୍ନିକୁ ସାକ୍ଷୀ ରଖି ଯାହା ହାତ ଧରିଥିଲା, ସେ ଯେ ଜୀବନ ସାରା ତାର ରକ୍ଷଣ କରିବ, ସେ ତ ଆଜି ଆଶ୍ରୟ ଖୋଜୁଛି। ଫୁଲ ପଚାରୁଥିଲା, ମା କ'ଣ ହେଇଛି? ଏତିକିବେଳେ କବାଟରେ ଠକ୍ ଠକ୍ ଶୁଣି ଚମକି ପଡ଼ିଲା ଗୌରୀ। ଅନ୍ଧାରରେ କିଏ? ସେଇ ଲୋକଟା। ଟଳି ଟଳି ଭିତରକୁ ପଶି ଆସିଲା ସେ। ତୋର ପଇସା ଦରକାର ପରା, କେତେ ନେବୁ କହ, ଯାହା କହିବୁ ଦେବି। ଏତିକି କହି
ଫୁଲକୁ ଟାଣି ନେଲା ସେ ଲୋକଟା। ଗୌରୀ ଆଖିରୁ ନିଆଁ ବର୍ଷୁଥିଲା। ପାଖରେ ଥିଲା ଦାଢ଼ୁଆ ପନିକିଟା। ଉଠେଇ ଆଣି ଗୋଟେ ହାତରେ ଫୁଲକୁ ଝିଙ୍କି ଆଣି ଆର ହାତରେ ପାହାରେ ପକେଇଲା ସେ। ଚିତ୍କାର କରି ଗୌରୀ କହୁଥିଲା, କ'ଣ କଲୁରେ ନିଆଁ ଲଗା? ଆଉ ହାତ ଦେବୁ ମୋ ଦେହରେ? ମୋ ଝିଅକୁ ଛୁଇଁଲୁ? ହାଣିଦେବି ତତେ। ସେ ପାପୀ ହାତକୁ ହାଣିଦେବି। ରକ୍ତ ବୋହି ଯାଉଥିଲା। ଗୌରୀର ଉଗ୍ର ରୂପ ଦେଖି ଲୋକଟା ପଛେଇ ପଛେଇ ପଳାଉଥିଲା। ହେଲେ ଗୌରୀ ଚିତ୍କାର କରୁଥିଲା, କ'ଣ ଭାବିଲୁ କି ମୋତେ? ମୁଁ ଅବଳା କିନ୍ତୁ ଦୁର୍ବଳା ନୁହେଁ। ସର୍ବସ୍ୱାହା ବୋଲି କ'ଣ ତୋ ପରି ପାପୀ ନାରୀ ମାଂସ ଲୋଭୀ ମଣିଷ ମୁଖା ପିନ୍ଧା ମହିଷାସୁରକୁ ଛାଡ଼ିଦେବି? ପ୍ରତିମାରେ ଦୁର୍ଗାଙ୍କୁ ଦେଖୁଛୁ ନା? ଆଜିଠୁ ପ୍ରତି ନାରୀଙ୍କ ଆତ୍ମାରେ ମା ଦୁର୍ଗାଙ୍କୁ ଦେଖିବୁ। କ'ଣ ଭାବିଲୁ କି ମୋତେ? ରକ୍ତରଞ୍ଜିତ ପନିକି ଧରି ଗୌରୀର ଆଖିରୁ ଅଗ୍ନି ବର୍ଷା ହେଉଥିଲା। ସତେ ଯେମିତି ମା ଧରାବତରଣ କରିଛନ୍ତି। ଶକ୍ତି ପିତୁଳା ନୁହେଁ ସେ ଦୁର୍ବଳା, ସ୍ରଷ୍ଟାଙ୍କର ଶ୍ରେଷ୍ଠ କୃତି। ଶାନ୍ତ ସଲୀଳା ମନ୍ଦାକିନୀ ସିଏ, ସର୍ବଂସହା ପ୍ରତିମୂର୍ତ୍ତି। ସାଜି କେବେ ସୀତା ନିଏ ନିର୍ବାସନ, କେବେ ଯଜ୍ଞକୁଣ୍ଡେ ଜଳେ। ପାପିଷ୍ଠ ମହିଷା ଆବିର୍ଭାବ ହେଲେ, ରକ୍ତରେ ହୋରି ଖେଳେ, ରକ୍ତରେ ହୋରି ଖେଳେ।